ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଲମ୍ବି ଭାଇରସରେ ସରକାରୀ ଭାବେ 10ଟି ଗୋରୁଙ୍କ ମୃତ୍ୟୁ ଘଟିଥିବା ବେଳେ ବେସରକାରୀ ଭାବେ 20ଟିରୁ ଉର୍ଦ୍ଧ୍ୱ ଗୋରୁଙ୍କ ମୃତ୍ୟୁ ଘଟିଛି। ସେହିଭଳି ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ ଗୋରୁ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସରକାରୀ ସୂଚନା ଅନୁଯାୟୀ ରାଜ୍ୟରେ ଏବେ ହଜାର ହଜାର ଗୋରୁ ଲମ୍ପି ଭାଇରସ ଆକ୍ରାନ୍ତ ହୋଇଥିବା ବେଳେ 97000ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଟିକାକରଣ କରାଯାଇଛି। ହେଲେ ଗୋରୁଗାଈଙ୍କ କ୍ଷେତ୍ରରେ ଦେଖାଦେଇଥିବା ଏହି ରୋଗକୁ ମୁକାବିଲା କରିବାକୁ ଏଯାଏଁ ଏହାର କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ବାହାରି ନଥିବାରୁ ଗୋଟିଏ ଫକ୍ସ ମେଡିସିନ୍ ନାମରେ ଛେଳିଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତିଷେଧକ ଟିକା ଗୋରୁଙ୍କ ଦେହରେ ଫୁଡୁଛନ୍ତି ପ୍ରାଣୀଧନ ବିଭାଗ। ଜିଲ୍ଲାର ଭଦ୍ରକ ବ୍ଲକରେ ସର୍ବାଧିକ 172ଟିରୁ ଉର୍ଦ୍ଧ୍ୱ ଗୋରୁ ଲମ୍ପି ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ତିହିଡ଼ି ବ୍ଲକରେ 169ଟି, ଭଣ୍ଡାରୀପୋଖରୀ ବ୍ଲକରେ 128ଟି, ବନ୍ତ ବ୍ଲକରେ 100ରୁ ଉର୍ଦ୍ଧ୍ୱ, ଧାମନଗର ବ୍ଲକରେ 99, ବାସୁଦେବପୁର ବ୍ଲକରେ 56 ଏବଂ ଚାନ୍ଦବାଲି ବ୍ଲକରେ 31ଟି ଗୋରୁ ଲମ୍ପି ଭାଇରସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବାଛୁରୀ ମାନଙ୍କ ଦେହରେ କିଛି ଘା ହେଇଯାଉଛି, ଯାହାଫଳରେ କି ସେମାନେ କିଛି ଖାଉନାହାନ୍ତି, ଥଣ୍ଡା ହେଇଯାଉଛି। ଆଖପାଖର ବାଛୁରୀ ଗୋରୁ ଗାଈ ସବୁ ଏମିତି ଘା ହେଇଗଲେଣି, ଯାହାଫଳରେ କି ଗୋରୁ ଗାଈ ସବୁ ମରିଯାଉଛନ୍ତି। ସରକାର ପକ୍ଷରୁ କିଛି ପଦକ୍ଷେପ ନେଇନାହାନ୍ତି, ଯଦି କିଛି ନିଆଯାଏ ତାହେଲେ ନିରୀହ ପଶୁମାନେ ଜୀବନଟା ବଞ୍ଚିଯାଆନ୍ତି। ଭେଟନାରୀ ତରଫରୁ ଆସିକି ଭ୍ୟାକ୍ସିନ ଇଞ୍ଜେକ୍ସନ ଦେଇଯାଇଛନ୍ତି, କିନ୍ତୁ ୟାକୁ ମନା କଲେ ଦିଆଯିବ ନାହିଁ ବୋଲିକି, ତାପରେ ଆମେ କହିଲୁ କହିଲୁ ୟାକୁ ମେଡିକାଲ ନେଇଯାଉ, ମେଡିକାଲ ନେଇଗଲେ ଆମେ ଚିକିତ୍ସା କରିବୁ। ଏଇ ତ ଛୋଟ ବାଛୁରୀ ଚାଲିକି ଯାଇପାରୁନି, ତା ଗୋଡ଼ ଫାଟି ଯାଇଛି, ସେ ଯେଉଁ ବ୍ଲଡ଼ ବାହାରୁଛି ଚାଲିକି ଯାଇପାରୁନି। ସେମାନେ ଯଦି ଆସିକି ଦେଇଯାଆନ୍ତେ ଘରେ ପାଖରେ, ତାପରେ ଆମେ କିଛି ଉପକୃତ ହୁଅନ୍ତୁ। ଲମ୍ପି ଭାଇରସ ଯେମିତି ଜିଲ୍ଲାରେ ମାଡ଼ି ମାଡ଼ି ଚାଲିଛି, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଗାଁ ଗାଁରେ ଯଦି କ୍ୟାମ୍ପ କରାଯାଇ ଗୋରୁମାନଙ୍କୁ ଚିକିତ୍ସା କରାଯାଆନ୍ତା, ତାହେଲେ ଅନେକ ଗୋରୁ ଏହି ରୋଗରୁ ମୁକ୍ତ ହୋଇପାରନ୍ତେ ବୋଲି ଗୋସେବକ କହିଛନ୍ତି। ଏହି ଲମ୍ପି ଭାଇରସକୁ ନେଇ ଆମେ ଜିଲ୍ଲା ପ୍ରାଣୀଧନ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ରଙ୍କୁ ପଚାରିବାରୁ ସେ କହିଛନ୍ତି, ଏକା ଜାତିର ଭାଇରସ ହୋଇଥିବା ଯୋଗୁଁ ଏହାକୁ ଉଭୟ ଛେଳି ଏବଂ ଗୋରୁଙ୍କ କ୍ଷେତ୍ରରେ ବ୍ୟବହାର କରାଯାଉଛି। ତେବେ ପଶୁଙ୍କୁ ଭ୍ୟାକ୍ସିନେସନ ଅପେକ୍ଷା ସଚେତନତା ଏବଂ ସତର୍କତା ଅଧିକ ଜରୁରୀ ବୋଲି ଡକ୍ଟର ମିଶ୍ର କହିଛନ୍ତି। ଘରୋଇ ଯେଉଁମାନେ ରଖିଛନ୍ତି ସେମାନେ ଟ୍ରିଟମେଣ୍ଟ କରିଦେଉଛନ୍ତି, ପଇସା ପତ୍ର ଖର୍ଚ୍ଚ କରିଦେଉଛନ୍ତି। ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କ ପାଇଁ ସରକାର ଟିକେ ପଦକ୍ଷେପ ନେବା ଦରକାର, କାହିଁକିନା ସେମାନେ ବି ତାଙ୍କର ବି ଜୀବନ ଅଛି, ସେମାନେ ବି ବଞ୍ଚିବାର ହକ୍ ଅଛି। ତ ପ୍ରତ୍ୟେକ ଜାଗାରେ 2 କିଲୋମିଟର 5 କିଲୋମିଟରରେ ଗୋଟେ ଗୋଟେ କ୍ୟାମ୍ପ କରାଯାଉ ସରକାର ତରଫରୁ, ତାହେଲେ ଯାଇ ଗୁରୁମାନେ କି ଗୋମାତାମାନେ ସୁରକ୍ଷିତ ସୁସ୍ଥ ଜୀବନ ଯାପନ କରିପାରିବେ। ଯେହେତୁ ଏହାର ନିର୍ଦ୍ଦିଷ୍ଟ ଏ ରୋଗ ପାଇଁ ଟୀକା କିଛି ବାହାରିନି, ତଥାପି ଆମର ଗୋଟପକ୍ସ ଭ୍ୟାକ୍ସିନ୍ ଯେଉଁଟା ଆମେ ଦେଉଛୁ ଛେଳି ବସନ୍ତ ଟୀକା, ଏଇଟା ଯେହେତୁ ଏକା ପରିବାରର ଫ୍ୟାମିଲିର ଦୁଇଟା ଯାକ ଭାଇରସ, ସେଥିପାଇଁ ଏଇ ଟୀକା ଆମେ ଦେଉଛୁ। ଏବଂ ବର୍ତ୍ତମାନ ଟୀକା ଦେଉଥିବା ଜନ୍ତୁ ଆକ୍ରାନ୍ତ ହେବାର ପ୍ରାୟ ନଜିର ଆମ ପାଖକୁ ଆସିନାହିଁ। ଏହି ରୋଗର ପ୍ରତିକାର ସ୍ୱରୂପ ଆମର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 82000 ସୁସ୍ଥ ଗାଈଗୋରୁଙ୍କୁ ଟୀକା ଦେଇସାରିଲୁଣି, ଏବଂ ଆମ ପାଖରେ ଆହୁରି ଅଦ୍ୟାବଧି ମଧ୍ୟ 97000 ଡୋଜ୍ର ଟୀକା ମଧ୍ୟ ରହିଛି। ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଆମେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରଖିଛୁ। ତେବେ ଜିଲ୍ଲାରେ ଗୋଚାଲାଣ ଅବ୍ୟାହତ ଥିବାବେଳେ ଗୋରୁହାଟଗୁଡ଼ିକୁ ବନ୍ଦ କରାଯାଇଛି। ଭାଇରସର ଲକ୍ଷଣଠାରୁ ଦୂରେଇ ରହିବା ସହ ସଚେତନତା ରହିଲେ ଭାଇରସର ମୁକାବିଲା କରିହେବ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।